ଭଞ୍ଜନଗର ମୁଖ୍ୟ ରାସ୍ତା ପୁରୁଣା ବଜାର ସାହି ନିକଟରେ ଥିବା ଗୋଲ୍ଡେନ୍ ଟେଷ୍ଟି ନାମକ ଏକ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ରେଷ୍ଟୁରାଣ୍ଟଟି ଦୀର୍ଘ ଦିନ ହେବ ବନ୍ଦ ଥିବାବେଳେ ଆଜି ସନ୍ଧ୍ୟା ସମୟରେ ସେଠାକାର କିଛି ଦୋକାନୀ ଭିତରୁ ଧୂଆଁ ବାହାରୁଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ଘର ଭିତରେ ନିଆଁ ହୁତୁହୁତୁ ହୋଇ ଚଳୁଥିଲା। ଭଞ୍ଜନଗର ଅଗ୍ନିଶମ ବାହିନୀ ବହୁ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଇଛି। ଗଞ୍ଜାମ ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।